ବିଜୟା ଦଶମୀରେ ଆପଣ ଜାଣିଛନ୍ତି ମହିଷାସୁରକୁ ବଧ କରି ବିଜୟର ବାନା ଉଡ଼ାଇଥିଲେ, ସେଥିପାଇଁ ଆଜି ବିଜୟା ଦଶମୀ କୁହାଯାଏ। ନିଶ୍ଚିତ ଭାବରେ ଆମେ ଯାଇଛୁ ସାନସାହି ପୂଜା ମଣ୍ଡପରେ, ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ଆଉ କିଛି ସମୟ ପରେ ଯାହା ରହିଛି ସମୟ 11:55 ସମୟରେ ସିନ୍ଦୁର ଖେଳ ଯିବା ଏବଂ ସିନ୍ଦୁର ଖେଳର ମହାତ୍ମ୍ୟ ମଧ୍ୟ ରହିଛି। ଯେତେବେଳେ ମାଆ ଝିଅ ହୋଇକି ଘରକୁ ଆସିଥାଏ, ଯେତେବେଳେ ବିଦାୟ ଦିଆଯାଏ, ସେତେବେଳେ ସିନ୍ଦୁର ଅଳତା ଲଗାଇ ବିଦାୟ ଦିଆଯାଇଥାଏ। ସେହିଭଳି ମଣ୍ଡପରେ ମଧ୍ୟ ସିନ୍ଦୁର ଖେଳ କରାଯିବ ଏବଂ ସିନ୍ଦୁର ଖେଳ ପରେ ବିସର୍ଜନ ମଧ୍ୟ କରାଯିବ। ନିଶ୍ଚିତ ଭାବରେ ଆମ ସହିତ କମିଟି ସଦସ୍ୟ ଅଛନ୍ତି, ଆଲୋଚନା କରିବା। ସାର୍, ଆଜି ଶେଷ ପୂଜା, ମନରେ ତ ଦୁଃଖ ରହିଥିବ, ବିଜୟା ଦଶମୀ କେମିତି ନୀତିକାନ୍ତ ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି ଏବଂ କେତେବେଳେ ସିନ୍ଦୁର ଖେଳ କରାଯିବ, ଏସବୁ କ'ଣ କାର୍ଯ୍ୟକ୍ରମ ଆଜିର? ଆମର ଆଜ୍ଞା ପ୍ରଥମେ ସୂର୍ଯ୍ୟ ପୂଜା ସରିଲା, ମହାଦେବଙ୍କର ସୂର୍ଯ୍ୟ ପୂଜା ସରିଲା। ଠାକୁରେ ଆଜ୍ଞା, ଆଜି ବିଜୟା ଦଶମୀ, ଆଜି ମାଆଙ୍କର ଯେଉଁ ସିନ୍ଦୁର ଖେଳ ବିଷୟରେ ସମସ୍ତ ପୂଜା ସରିଲାଣି ଚାଲିଛି, ଯେଉଁ ମାଆଙ୍କର ସିନ୍ଦୁର ଖେଳ ବିଷୟରେ ପଚାରିଲେ, ସିନ୍ଦୁର ଖେଳଟି ମାଆ 11:55 ଆମର ସିନ୍ଦୁର ଖେଳ ହେବ। ସିନ୍ଦୁର ଖେଳ ପରେ ମାଆ ଭିକ୍ଷା ସେତେବେଳେ ଦେଖିବେ ଆଜ୍ଞା, ତାଙ୍କର କେତେ ଉତ୍ସାହ ଥିବ ସ୍ତ୍ରୀ ଲୋକଙ୍କର, ମାନେ ପରିକଳ୍ପନା କରିହେବନି, ଏତେ ଖୁସି ଥିବେ। ତାପରେ ଯେତେବେଳେ ଭିକ୍ଷା ମାଗିବେ, କାନ୍ଦି କାନ୍ଦି ଭିକ୍ଷା ମାଗିବେ, ମାଆ ଲକ୍ଷ୍ମୀ ଭିକ୍ଷା ଦିଅନ୍ତି। ଭିକ୍ଷା ଦେଲା ପରେ ଯେତେବେଳେ ବିସର୍ଜନ ବେଳକୁ ଆସେ ଆଜ୍ଞା, କ'ଣ କହିବି, ଏ ପରିବେଶ ଆଜ୍ଞା ସମସ୍ତେ କାନ୍ଦନ୍ତି। ମାଆ ଯେମିତି ଆସେ ଧରାପୃଷ୍ଠକୁ, ଆସନ୍ତି ବାପ ଘରକୁ, ଗଲାବେଳେ ଦହି ପଖାଳ ଖାଇଯାଆନ୍ତି। ଆମର ଏଠି ଗୋଟେ ଦହି ପଖାଳ ହୁଏ ଅବିକା, ମାଆଙ୍କର ପୂଜାରେ ଅବିକା ଦହି ପଖାଳ ଆସିବ, ଦହି ପଖାଳ ଖାଇ ମାଆ ଯାଆନ୍ତି ଶାଶୁ ଘରକୁ। ଇଏ ଏଇଟା ହେଉଛି ବାପ ଘର, ତେଣୁକରି ଆମର ସେ ପରମ୍ପରା ରହିଆସିଛି ଆମ ହିନ୍ଦୁ ଧର୍ମର, ସେଇ ପରମ୍ପରା ଅନୁସାରେ ଆମେ ଚାଲିଛୁ। କିନ୍ତୁ ବଡ଼ ଦୁଃଖର କଥା, ଯେତେବେଳେ ବିସର୍ଜନ ହେଇଯିବେ ଅବିକା, ଦେଖନ୍ତୁ ଆଜ୍ଞା ମାଆ କେମିତି ଲାଗୁଛନ୍ତି ଦେଖିବାକୁ, ଆଉ ବିସର୍ଜନ ପରେ ଆଜ୍ଞା ଆମ ପାଖରେ କାନ୍ଦ ଆସିବ, ସମସ୍ତେ କାନ୍ଦିବେ, ସମସ୍ତେ ଆଜ୍ଞା କାନ୍ଦିବେ, ମୁଁ ବୋଲି ନୁହଁ, ଆମର ସମସ୍ତେ ଏଠି ଗଦା ହେଇଥିବେ ସ୍ତ୍ରୀ ଲୋକ, କାନ୍ଦିବେ, ଭୀଷଣ କାନ୍ଦିବେ ଆଜ୍ଞା। ଯେମିତି ଝିଅ ବାପ ଘରୁ ଯାଉଛି ଶାଶୁ ଘରକୁ ସେଇଭଳିଆରେ ଆଜ୍ଞା, ବହୁତ ଦୁଃଖ ଲାଗେ, ମୋତେ ନୁହଁ ଆଜ୍ଞା, ସମସ୍ତେ ଯେତେ ଦେବେ ସମସ୍ତେ କାନ୍ଦିବେ, ଆପଣ ଦେଖିବେ। ସିନ୍ଦୁର ଖେଳରେ କି ଆନନ୍ଦ ଥିବ, ଭିକ୍ଷା ମାଗିଲା ବେଳେ ଆନନ୍ଦ ଥିବ, କିନ୍ତୁ ଗଲାବେଳେ ଆପଣଙ୍କର ପରିବେଶ ଆପଣ ଦେଖିପାରିବେନି, ଏଇ ପରିବେଶ କ'ଣ ଚାଲିଛି। ମନ୍ଦାକିନୀ ଯେ ଆଲୋଚନା କରୁଥିଲେ, ଯେହେତୁ ଆଜି ମାଆଙ୍କର ମଣ୍ଡପରେ ଶେଷ ଦିନ ରହିଛି, ଆଉ କିଛି ସମୟ ଅପେକ୍ଷା ମାଆ ବିସର୍ଜନ ମଧ୍ୟ କରାଯିବ ଏବଂ ଆସନ୍ତାକାଲି ରହିଛି ଭସାଣୀ ଯାତ୍ରା ରହିଛି, ଏବଂ ଭସାଣୀ ଯାତ୍ରା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଦେବୀଗଡ଼ାରେ 4 ପୋଖରୀ କରାଯାଇଛି, 8 ପୋଖରୀ ମଧ୍ୟ କରାଯାଇଛି, 55 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିବେ। ତେଣୁ ଯେହେତୁ କିଛି ସମୟର ଅପେକ୍ଷା ଆଉ ମାଆ ବିସର୍ଜନ ନେବେ, ତେଣୁ ମାଆ ଆଜି ବାପ ଘର ଛାଡ଼ି ଯେତେବେଳେ ଘରକୁ ଯିବେ, ନିଶ୍ଚିତ ଭାବରେ ସେତେବେଳେ ଗୋଟେ ଉତ୍ସବର ମାହୋଲ ଦେଖାଯାଏ। ସିନ୍ଦୁର ଖେଳଠୁ ଆରମ୍ଭ କରି ଯେଉଁ ପରମ୍ପରା ରହିଛି ମାଆଙ୍କୁ ବିଦାୟ ଦେବାର, ସେ ଗୋଟେ ପରମ୍ପରା, କିନ୍ତୁ ପରବର୍ତ୍ତୀ ଅବସ୍ଥା ଯେଉଁଭଳି ପ୍ରତିକ୍ରିୟା ରଖୁଥିଲେ, କିନ୍ତୁ ଦୁଃଖ ବି ମଧ୍ୟ ରହିଥାଏ ମାଆଙ୍କୁ ବିଦାୟ ଦେବାବେଳେ, ସେ ନିଜ କୋହ ମଧ୍ୟ ସମ୍ଭାଳି ପାରୁନଥିଲେ କି ମାଆଙ୍କୁ ବିଦାୟ ଯେତେବେଳେ ଦିଆଯିବ, କେଉଁଠି ନା କେଉଁଠି ଲୋକଙ୍କ ମଧ୍ୟରେ ଗୋଟେ ଯେଉଁ କୋହ ଭରା କଣ୍ଠରେ ଯେଉଁଭଳି କହୁଥିଲେ, ତେଣୁ ଦୁଃଖ ତ ରହିବ। କିଛି ଭାବରେ ଏଇ ତ କଥା ହେଉଛି, ବର୍ଷକୁ ଥରେ ମାଆ ଆସିବେ, ଧରାପୃଷ୍ଠ ଅବତରଣ କରିବେ, କିନ୍ତୁ 5 ପୂଜା ପରେ ପୁଣି ମାଆ ଫେରିବେ, ଇଏ ପରମ୍ପରା ରହିଛି। କିନ୍ତୁ ବଡ଼ କଥା, ଆଜି ମଧ୍ୟ ବିଜୟା ଦଶମୀରେ ଯେଉଁଭଳି ସବୁ ପୂଜା ମଣ୍ଡପରେ ଆଜି ବିଜୟା ଦଶମୀ ପୂଜା ଅର୍ଚ୍ଚନା କରାଯାଉ, ସକାଳୁ ସୂର୍ଯ୍ୟ ପୂଜା କରାଯାଇଥିଲା, ଏବଂ 10 ଭୋଗ, ଯେହେତୁ ଆଜି ଦଶମୀ ରହିଛି, 10 ଭୋଗ ଲାଗି କରାଯାଇଥାଏ। ଯେମିତି ଆପଣ ଆଲୋଚନା କରିଛନ୍ତି, ଅନେକ ଗୁଡ଼ିଏ ମାଆଙ୍କର ପୂଜା ରୀତିନୀତି ରହିଛି ଏବଂ ସେଠାରେ ମହିଳାମାନେ ମଧ୍ୟ ଏହି କାମରେ ଲାଗି ପଡ଼ିଛନ୍ତି, ଏବଂ ମାଆଙ୍କର ଆଜି ଯେହେତୁ ଦଶମୀ ପାଇଁ 10 ଭୋଗ ମଧ୍ୟ କରାଯାଉଛି।